ଭଗବାନ ଗୀତାରେ ଏକ ସୁନ୍ଦର କଥା କହିଛନ୍ତି, ସେଇଟା ହେଲା ଭିକ୍ଷା ମାଧ୍ୟମରେ ତ ଆମେ ସବୁକିଛି ପାଇପାରିବା, କିନ୍ତୁ ଦୁଇଟା ଜିନିଷ ଭିକ୍ଷା ମାଧ୍ୟମରେ ମିଳେ ନାହିଁ। ପ୍ରଥମଟା ହେଉଛି ଚରିତ୍ର ଓ ଦ୍ୱିତୀୟଟା ହେଉଛି ସମ୍ମାନ। ଏହି ଦୁଇଟା ଜିନିଷ ମଣିଷକୁ କମେଇବାକୁ ପଡ଼ିଥାଏ, ଭିକ୍ଷାରେ ମିଳେ ନାହିଁ। ଏହି ଦୁଇଟା ଜିନିଷକୁ ପାଇବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିଥାଏ ଏବଂ ବହୁତ ସମୟ ମଧ୍ୟ ଲାଗିଥାଏ, କିନ୍ତୁ ଏହାକୁ ହରାଇବାକୁ ହେଲେ ମାତ୍ର 2 ସେକେଣ୍ଡ ହିଁ ଯଥେଷ୍ଟ ହୋଇଥାଏ। ଭଗବାନ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଯେଉଁ ଜିନିଷ ତମ ନିଜର ନୁହେଁ ସେହି ଜିନିଷ ପାଇଁ କାହା ସହିତ ଝଗଡ଼ା କର ନାହିଁ, ଆଉ ଯେଉଁ ଜିନିଷ ତମ ନିଜର ଅଟେ ସେହି ଜିନିଷ ପାଇବା ପାଇଁ ତମେ କିଛି ବି କରିପାର। ସେଇଟା ହିଁ ଧର୍ମ ଅଟେ, କାହିଁକି ନା ତମେ ତମ ନିଜ ଜିନିଷ ପାଇବା ପାଇଁ ସଂଗ୍ରାମ କରୁଛ। ସେଇ ଜିନିଷଟାକୁ ଅଧିକାର କୁହାଯାଏ। ଆଉ ନିଜ ଅଧିକାର ପାଇବା ପାଇଁ ତମେ କିଛି ଭଲରେ କିମ୍ବା ମନ୍ଦରେ ଚେଷ୍ଟା କରିଛ ତ ଭଗବାନ ତମ ସାଥିରେ ହିଁ ଅଛନ୍ତି। ଯେମିତି ପାଣ୍ଡବମାନେ ନିଜ ଅଧିକାର ପାଇବା ପାଇଁ କୌରବମାନଙ୍କ ସହିତ ଝଗଡ଼ା କରିଥିଲେ, ମହାଯୁଦ୍ଧ ହୋଇଥିଲା ଓ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପାଣ୍ଡବମାନଙ୍କୁ ହିଁ ସାଥ ଦେଇଥିଲେ। ସେଥିପାଇଁ ଭୁଲ ଠିକ୍ ହିସାବ କରିବାର ଜରୁରତ ହିଁ ନାହିଁ। ନିଜ ଅଧିକାର ପାଇବା ପାଇଁ ତମେ କିଛି ବି କରିପାର, ସେଇଟା ହିଁ ଧର୍ମ, ସେଇଟା ହିଁ ପୁଣ୍ୟ। ଜୟ ଜଗନ୍ନାଥ।